କୁନ୍ଦୁରି ଚାରା କିପରି ଓ କେତେ ବ୍ୟବଧାନରେ ଲଗାଇବା ଏବଂ ଗଛ ଭଲ ବଢ଼ିବା ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ତାହା ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ। ବର୍ତ୍ତମାନ ଆମେ କୁନ୍ଦୁରି ଚାଷରେ ଖତସାରର ପ୍ରୟୋଗ ଓ ରଞ୍ଜାର ବ୍ୟବହାର ବିଷୟରେ ଶିଖିବା। ଆଉ ଗଛ ଚାରିପାଖଟା ଟିକେ ସଫା କରିଦେବା। ଆମେ ସଫା କରିଦେଲେ ଏଇନା ସବୁ ଏ ଗୋବର ଖତକୁ ପକେଇବା। କଞ୍ଚା ଖତ ଦେଲେ ହୁଅନ୍ତାନି? କଞ୍ଚା ଖତ ଦେଲେ ସେ କ'ଣ ହବ କି ଗଛ ମୂଳରେ ଉଇ ମାରିଦେବେ, ଉଇ ମାରିଦେଲେ ଗଛଟା ମରିଯିବ। ଗୋବର ଖତଟା ଆମେ ଗଛ ମୂଳରେ ଦେବା। ଆମେ ତ ଗାଈ ଗୁହାଳରୁ ସବୁ ଗୋବର ଖତକୁ ଆଣିକି ଖତ ଗାଡ଼ିଆରେ ପକେଇ ଦେଉଛେ, ସେ 3-4 ମାସ ରହିଗଲା ପରେ ସଢ଼ିଯାଉଛି। ଖତଟା ସଢ଼ିଗଲା ପରେ ଆମେ ହାତରେ ଯଦି ଧରିଦେବା, ସେ କଡ଼ମ ପୁରା ଖସମସ ହେଇଯାଉଛି, ପୁରା ଗୁଣ୍ଡ ହେଇଯାଉଛି। ଏ ଖତଟା ପକେଇଲେ ଆମକୁ ଭଲ ହେବ। ଏବେ ତ କୋଡ଼ା ଖସା ସବୁ ସରିଗଲା, ଏବେ ଗୋବର ପକେଇବା। ଗୋବର ପକେଇକି ଭଲକି ମାଟିରେ ମିଶେଇଦେବା। ଗୋଟେ ମନ୍ଦାକୁ କେତେ ଗୋବର ଖତ ଦେଉଛ? ଝୁଡ଼ିଆ ଖତକୁ ଆମେ 2-3 ମନ୍ଦାରେ ଦେବା। ଏ ଖତଟା ମିଶିଗଲା ପରେ ମାଟି ସହିତ ଜଳୀୟ ଅଂଶଟା ସେ ଅଧିକ ସମୟ ଭିଡ଼ିକି ଧରିବ, ଆଉ ଗଛଟା ଆମର ସତେଜ ହେଇକି ରହିବ, ଅଧିକ ଖତ ସାରଟା ପାଇବ। 2-3 ମନ୍ଦାରେ ଏତିକି ଝୁଡ଼ିଏ ଦେବା। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଖତ ସାର ଦେଇସାରିଲା ପରେ ହାତକୁ ଭଲ ଭାବରେ ଆମେ ସାବୁନରେ ଧୋଇବା। ସାବୁନରେ ନ ଧୋଇଲେ ଆମ ଖତରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଅଛନ୍ତି, ଆଉ ରୋଗ ଜୀବାଣୁ ଧୀରେ ସଂକ୍ରମଣ ହେବାର ବି ବହୁତ ସମ୍ଭାବନା ଅଛି। ମନ୍ଦା କରିଦେଲେ ଏଠି ପାଣି ରହିଲା, ଆଉ ଏଠି ଯେତିକି ପାଣି ଢାଳିବ ପାଣି ରହିବ। ପାଣି ଦେଇଦେଲେ ଏବେ ଆମେ ଦେଖ ଡଙ୍କ ସବୁ ମାଡ଼ି ଆସିଲାଣି, ଏ ଛୁଟିଆ ରଞ୍ଜା ଦିଆହେଇଥିଲା, ଆମେ ଆଉ ଗୋଟେ ଗୋଟେ ରଞ୍ଜା ଏହା ଭିତରେ ଦେଇଦେଲେ ସେ ସୁବିଧା ହେବ ଆଉ ତା ଦେହରେ ଲଟାଟା ମାଡ଼ିବା ପାଇଁ। ସବୁ ଏପଟ ସେପଟ ହେଇଯାଇଛି, ଏହାକୁ ଏ ରଞ୍ଜା ଦେହରେ ଏମିତି ଲଗେଇଦେଲେ ସେ ରନ୍ଧା ଉପରକୁ ଚଢ଼ିବ। ଏମିତି ଯଦି 10 ମନ୍ଦା ଆମେ ଲଗେଇଦେବା, ଆମେ ସପ୍ତାହ ଯାକ ଖାଇବା, ଆମ ସାଇ ପଡ଼ିଶାକୁ ଦେବା, ତଥାପି ସପ୍ତାହରେ 7 ଦିନକୁ ଆମେ 10 କେଜି ଗୋଟେ ମନ୍ଦାରେ ନିଶ୍ଚିତ ଗୋଟେ କେଜି ବାହାରିବ। ଚାଷ ତ ଦେଖିଲି ବହୁତ ଭଲ ଲାଗିଲା, ଖାଇକି 2 ପଇସା ଅମଳ କରିପାରୁଛନ୍ତି, ଆଉ ପଇସାରେ ତେଲ ଲୁଣ ହେଇଯାଉଛି, ବିଭିନ୍ନ ପ୍ରକାର ଖର୍ଚ୍ଚରେ ଲାଗୁଛି ଆଉ। ନମସ୍କାର ଭାଉଜ।